ମୋବାଇଲ ପାଇଁ ଭାଇ ନେଇଗଲା ଭାଇର ଜୀବନ। ଗୋଟିଏ ରୁମ୍ରେ ଶୋଉଥିଲେ, ବେଳେବେଳେ ମିଶି ଦୁଇଜଣ ଖାଉଥିଲେ, ହେଲେ ଏମିତି କ'ଣ ହେଲା ଯେ ଗୋଟିଏ ଭାଇ ଆଉ ଗୋଟିଏ ଭାଇର ଜୀବନ ନେଇଗଲା? ହଁ ଆଜ୍ଞା, ଆଜି ମୋବାଇଲ ପାଇଁ ଏଭଳି ମାଟିରେ ଶୋଇ ରହିଛି ଭାଇର ମୃତଦେହ। ଚାଲିଛି ତଦନ୍ତ, ଛାନଭିନ କରୁଛି ସାଇଣ୍ଟିଫିକ ଟିମ୍। ପାଣିକୋଇଲି ଥାନା ଅମୃତିଆ ଗାଁ ବିଲମଝିରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୋବାଇଲ ଚୋରି ଘଟଣାକୁ ନେଇ ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଏଭଳି ଅଭିଯୋଗ କରୁଛନ୍ତି। ମୃତକ ଜଣକ ହେଉଛନ୍ତି ଅମୃତିଆ ଗ୍ରାମର ମଦନ ଓଝାଙ୍କ ପୁଅ ଶରତ ଓଝା। ତେବେ ଗତକାଲି ରାତିଠାରୁ ନିଖୋଜ ଥିଲା ଶରତ। ସକାଳେ ବିଲ ମଝିରେ ଶରତଙ୍କ ମୃତଦେହ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଥିଲେ। ସେପଟୁ ଘଟଣାସ୍ଥଳରେ ଦୌଡ଼ି ଆସି ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଚାରିଟା ବେଳେ ସିଏ ଆଜ୍ଞା ବାହାରିଲା ହେଉଛି କେଉଁଠି ବଜାର ଯିବା ପାଇଁ। ମୁଁ କହିଲି କାହିଁ ଏତେବେଳକର କ'ଣ ଯାଉଛି ବଜାର, କ'ଣ କାମ କି? କହିଲା ମୋତେ ସେ ରଞ୍ଜନ ଡାକିଛି, ଆଉ ଏଇଟା ବାହାରି ଗଲା। ତାପରେ ତ ଏଇ ଘଟଣା ହେଇଛି ବୋଲି ରାତିରେ ଆମେ ଆଉ କିଛି ଜାଣିନୁ। ତେବେ ସୂଚନା ଅନୁଯାୟୀ ଗତ ଦେଢ଼ ମାସ ତଳେ ମୃତକ ସରୋଜ ଓ ତାଙ୍କର ସମ୍ପର୍କୀୟ ଭାଇ ରଞ୍ଜନ ଓଝା ଏକ ଘରେ ଶୋଇଥିଲେ। ତେବେ ସରୋଜ ଶୋଇକି ଉଠିବା ବେଳକୁ ମୋବାଇଲ ପାଖରେ ନଥିବା ଦେଖିବାକୁ ପାଇଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଉ ମୋବାଇଲ ନ ପାଇବାରୁ ରଞ୍ଜନଙ୍କୁ ସନ୍ଦେହ କରିଥିଲେ, ଆଉ ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ସେହିଦିନଠାରୁ ତିକ୍ତତା ଲାଗି ରହିଥିଲା। ତେବେ ଗତକାଲି ସକାଳେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣା ପରେ ସରୋଜ ସନ୍ଧ୍ୟାରେ ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ସେପଟେ ଆଜି ସକାଳେ ସରୋଜଙ୍କ ମୃତଦେହ ଗାଁ ବିଲରେ ପଡ଼ିଥିବା ଗ୍ରାମବାସୀ ଦେଖି ପରିବାରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍କୁ ଡାକି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ସରୋଜଙ୍କ ପରିବାର ରଞ୍ଜନ ଓଝାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେ ପୋଖରୀରେ ଇଏ ମୋବାଇଲଟା ଧରିକି ଶୋଇଥିଲା, ଶୋଇଲା ପରେ ଯେତେବେଳେ ଶୋଇଯାଇଛି ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ମୋବାଇଲଟା ନାହିଁ। ସେଇ ଯେଉଁ ପିଲା ଯାହାକୁ ଆମେ ସନ୍ଦେହ କରୁଛୁ ସେ ପିଲାକୁ କହିଲା, ସିଏ ସେଇଠି ଥିଲା, କହିଲା ମୋବାଇଲଟା କ'ଣ ହେଲା, କହିଲା ମୁଁ ଜାଣିନି, ଆଉ ଦୁଇ ଜଣ ଥିଲେ ଏଇଠି, ଆଉ କହିଲା ଯଦି ଦୁଇ ଜଣ ଥିଲେ ତାଙ୍କ ନାଁଟା କହ, କହିଲା ମୁଁ ଜାଣିନି, ଚିହ୍ନିନି ତାଙ୍କୁ। ଦୁଇ ଦିନ ତଳେ ତାକୁ କହିଲା ଯେ ମୋବାଇଲଟା ଆଉ ଦେ, ସିଏ ଆଉ ଦେଲାନି। ତାପରେ କାଲି ସକାଳୁ ଯେଉଁ ମୋର କାଲି ସକାଳ ଅତରେ ଆମ୍ବ ଗଛ, ଆମର ଗୋଟେ ନଖୁଆ ପୋଖରୀ ଅଛି ସେଇଠି, ସେ ଗଛରେ ଥିଲା, ଇଏ ଯାଇ କହିଲା ଚୋର ବୋଲି କହିଲା, କହିଲାରେ ସେ କହିଲା, ଆଉ ଜଣେ ସାକ୍ଷୀ ଅଛି ସେଠି ବି, ସେ କହିଲା ତତେ ମୁଁ ଦେଖିଦେମି, ଏ କଥା କହିଛି। ଆଜି ସକାଳୁ ଯେତେବେଳେ ଗାଁରେ ହାଲା ହେଲା ଯେ ଏମିତି ଜଣେ ଗୋଟେ ଲାସ୍ ପଡ଼ିଯାଇଛି, ଆମେ ସନ୍ଦେହ କରି ଆସିକି ପହଞ୍ଚିନି, ଦେଖିଲା ବେଳକୁ ଆମର ଛୁଆଟା ଯିଏ ମାରିଛି ତାକୁ ଦଣ୍ଡ ପାଉ। ଇନଫର୍ମେସନ୍ ମିଳିଲା ଯେ ଗୋଟେ ଜଣେ ଡେଡ୍ ବଡି ପଡ଼ି ମାନେ ଗୋଟେ ଜାଗାରେ ଅଛି ବୋଲି, ତାପରେ ଜଣାପଡ଼ିଲା, କମ୍ପ୍ଲେନ୍ ବି ରିସିଭ୍ ହେଲା ଯେ ସରୋଜ କୁମାର ଓଝା ଯିଏ ଡିସିଜ୍, ତାଙ୍କ ଡେଡ୍ ବଡ଼ିଟା ସେଠି ମିଳିଛି ଅମୃତିଆ ଗାଁର। ତାପରେ ଯାହା କମ୍ପ୍ଲେନ୍ ଏବେ ଆସିଛି, ତା'ର ସମ୍ପର୍କୀୟ ଭାଇ ରଞ୍ଜନ କୁମାର ଓଝା ଏଥିରେ ଇନଭଲ୍ଭ ଅଛନ୍ତି, ତ ସେଇ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି, ଆଉ ଯାହା ଫର୍ମାଲିଟିଜ୍ କରାହେଉଛି, ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍କୁ ଆସିଛନ୍ତି, ଇନ୍ଭେଷ୍ଟିଗେସନ୍ ଚାଲିଛି, ଯାହା ବି ଲିଗାଲ୍ ଆକ୍ସନ୍ ତା ଏଗ୍ନେଷ୍ଟରେ ଆକର୍ଡିଂଲି ନିଆ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।